भुवनर साई मंदिर सत्य साई बाबा जो मंदिर अच्छे सत्य साई सेवा समिति तरफ रु आज नुआ मंदिर शुभारंभ हो नुआ मंदिर प्रतिष्ठा रिनोवेट हो आमे छुआ ही ये आसुलु देखु छुआ ही आमे ये आसुलु देखु ये आम आसिक पहुँची जा भुवन सत्य साई बाबाजी मंदिर रे छुआ दिन में बाल विकास क्लास आम करूँ तो छुआ दिन स्मृति भी किसी मन पड़ जाऊँगी आम के छोट छोट ही बही खाता धरी आसुले बहुत किसी नीति शिक्षा भी मिलूला जहाँफल आमको जीवन सत् पथर जावाई ये प्रेरणा ही मिलूला बहुत भल इफेक्ट कै छुआ मान चिंताधारा उपर आखु आज नुआ मंदिर प्रतिष्ठा हो सारा ओडिशा विभिन्न जगार सारा ओडिशा विभिन्न जगार आसी भक्त मैंने पूजा जोगदेव प्रतिष्ठा हे देखते भोजी भी रंधा चली बापा माँ आगे चली देखु जगन्नाथ सरी श्री गणेश मंदिर यही देखु आम समस्त मानते आम माँ भाया मानु आम जो बाल विकास क्लास आसलू आमर गुरुमा थे समस्त प्रिय राधा अपा बोली समस्ते डाकती बहुत भल वक्तव्य भी दिखती आम मैडम आम छुआ दिन सागर बाल विकास क्लास करूँ माँ आउसे बहुत घनिष्ठ एबे भी कर्मचंचल बहुत अच्छा जो ये कर्मचंचलटा सब बड़ गोटे गुण चलतु ये बाबा मंदिर प्रतिष्ठा होने मऊसा मान अच्छा किसी कहतु अपा आज आपणकर जो आम ये हूँ ସବୁବେଳେ ଅପାଙ୍କ ସାଙ୍ଗରେ ଆମେ ଦେଖା କରୁ ମୋତେ ବହୁତ ସ୍ନେହ କରନ୍ତି ଅପା ଛୁଆରୁ ଆମର ତାଙ୍କ ସହିତ ଗୋଟେ ନିବିଡ଼ତା ଘନିଷ୍ଠ ସମ୍ପର୍କ ଆମର ପ୍ରେରଣା ତାଙ୍କର ଯୋଉ କର୍ମ ତତ୍ପରତା ହିଁ ସବୁଠୁ ବଡ଼ ତାଙ୍କର ଗୋଟେ ଆଦର୍ଶ ମଉସା ଆଜ୍ଞା ଆଜ୍ଞା ମୋର ଗୋଟେ ଛୋଟ ଭଉଣୀ ଛୁଆ ଦିନରୁ ଆମେ ସବୁ ଏମିତି ମନ୍ଦିର ଆସୁ ଛୋଟ ଭଉଣୀକୁ ଆମେ ସବୁ ମନ୍ଦିରରେ କେତେ ମଜା କରୁ ବିଭିନ୍ନ ପ୍ରକାର ତ ବହୁତ ପ୍ରୋଗ୍ରାମ ସେତେବେଳେ ଆଉ ଏବେ ସେମିତି ହେଉନି ନା ସବୁ ଛୋଟ ଦିନ ବେଳରେ ଆମେ କେତେ ବାଳ ବିକାଶ କ୍ଲାସ କେତେ ନାଟକ ନାଚ ଗୀତ ପ୍ରାକ୍ଟିସ କରୁଥିଲୁ ସବୁ ମନେ ପଡ଼ୁଛି ଏବେ ଆଉ ସେମିତି ହେଉଛି ଯେମିତି ସେତେବେଳେ ଆମେ ତ ଆସିପାରୁନୁ ଆଉ ଜାଣିପାରୁନୁ ଆଉ ଶ୍ରୀ ସାଇ ବାବାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଇଛି ବାବାଙ୍କର ନୂଆ ମନ୍ଦିର ପୁରା ବହୁତ ବହୁତ ଭଲ ହେଇଛି କିନ୍ତୁ ବାବାଙ୍କର ମୂର୍ତ୍ତି ହେଉଛି ଯେଉଁଠି ପୂଜା ପାଉଥିଲେ ଯେଉଁ ମୂର୍ତ୍ତି ସେ ମୂର୍ତ୍ତି ଅଛି ସେପଟେ ହଁ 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 ସେପଟେ ଅଛି ମାନେ ପିଲାର ସାଇଟ୍ ରହିଛି ପୁରା ସେଲ୍ଫି ରହିଛି ଖୁସି ଲାଗିଲା ନା ପୁରୁଣା ଦିନର ସ୍ମୃତି ମନେ ପଡ଼ିଲେ ତ ଖୁସି ହିଁ ଲାଗେ ସମସ୍ତେ
ଚାଲନ୍ତୁ, ସମ୍ଭବ ହେଲେ ଏଇ ପାଖରେ ରହୁଥିଲେ ଦର୍ଶନ ନିଶ୍ଚୟ କରିବେ। ଦେଖନ୍ତୁ ଆମେ ଆସିକି ପହଞ୍ଚି ଯାଇଛୁ ଗାଁର ମନ୍ଦିରରେ। ଆର ବର୍ଷ ବି ଏଇଠି ଗୋଟିଏ ବ୍ଲଗ୍ ଦେଖେଇଥିଲୁ। ଗାଁ ମନ୍ଦିରର ପୂଜା ସରସ୍ୱତୀ ପୂଜା ପରଦିନ ହୁଏ, ପ୍ରତି ବର୍ଷ ପାଳନ ହୁଏ, ଯେଉଁଟାକି ମୋର ଜେଜେବାପା ପ୍ରତିଷ୍ଠା କରିଥିଲେ। ଆମେ ସବୁ ବର୍ଷ ସରସ୍ୱତୀ ପୂଜାର ପରଦିନ ଏହି ଦିନଟିକୁ ପୁଣି ଆନନ୍ଦ ଉତ୍ସବ ସହିତ ପାଳନ କରୁ। ଭୋଜି ଭାତ ହୁଏ, ଭଗବାନଙ୍କୁ ବୁଲାଯାଏ ଗାଁ ସାରା, ଏମିତି ଟିକେ ପାଳନ କରିକି ଆମେ ସବୁ ବର୍ଷ ଏଇ ସଂସ୍କୃତିଟାକୁ ବଜାୟ ରଖିବା ପାଇଁ ବାପା ବଡ଼ ବାପା ଦାଦା ହରିକା କରନ୍ତି। ଏଇଠି ଆମର ସାନ ଦାଦା, ସେ ଆମର ହିରୋ ଦାଦା ଭାବରେ ଜଣା ଅଛନ୍ତି। ବହୁତ ହ୍ୟାଣ୍ଡସମ୍ ଲାଗୁନାହାନ୍ତି, ଆମର ସେ ସାଙ୍ଗ ଭଳିଆ ଆମକୁ ଲାଗନ୍ତି। ଆମେ କେବେ ତାଙ୍କୁ ଏମିତି ମାନେ ବଡ଼ ଆମେ ଏମିତି ଇଏ ଡରିକି ରହୁନା, ଆମେ ତାଙ୍କ ସାଙ୍ଗରେ ସବୁ ସେୟାର କରୁ। ଆମକୁ ମାନେ ଏମିତି ଫ୍ରେଣ୍ଡଲି କଥାବାର୍ତ୍ତା କରନ୍ତି, ବହୁତ ମିକ୍ସ ହୁଅନ୍ତି। ସେ ଫାର୍ମା କମ୍ପାନୀରେ ମ୍ୟାନେଜ କକା, ତମର କୋଉ ଫାର୍ମା? ତମେ ତ ବହୁତ ବର୍ଷ ହେଲା ସେଇଥିରେ ଅଛ ନା? ସେଇଠି ତ ରିଟାୟାର୍ଡ ଆଉ ସେଇଠୁ ରିଟାୟାର୍ଡ ବହୁତ ବର୍ଷ ହେଲା ଦିନିଗୁରୁ ମୋର ସେଇଠି ଜବ୍ ଆରମ୍ଭ ସେଇଥିରୁ ହିଁ ସେଇଥିରେ ନା ସେଇଥିରେ ବି ମାନେ କ'ଣ ରିଟାୟାରମେଣ୍ଟ ଆଉ ଦେଢ଼ ବର୍ଷ ଅଛି। ତାଙ୍କର ଦୁଇ ଜଣ ଝିଅ କାଲି ତ କକା ଆର ଲାଷ୍ଟ ବ୍ଲଗ୍ଟାରେ ତ କକାଙ୍କର ଗୃହ ପ୍ରତିଷ୍ଠାର ଦେଖିଲେ ନା, ସେଇ କକା ଯାହାଙ୍କର ଗୃହ ପ୍ରତିଷ୍ଠାର ଦେଖିଲେ ଲାଷ୍ଟ ବ୍ଲଗ୍ରେ ତାଙ୍କର ଦୁଇ ଜଣ ଝିଅ ଆସିଗଲା। ଆମେ ସବୁ ଏମିତି କୋଉ ଭୋଗ ପୂଜା ଖୁସି ବାସି ହଉ, ପରସ୍ପର ଦେଖିକି ସ୍ମୃତି ସବୁ ମନେ ରଖ। ଆମର ଚାଲିଥାଏ ସବୁ ଏଇ ପ୍ରସ୍ତୁତି ବି ଚାଲିଛି, ପ୍ରସ୍ତୁତି ଚାଲିଛି ମନ୍ଦିରର ଇଏ ପାଇଁ। ନାନୀ ଫୁଲ ସବୁ ବାନ୍ଧୁଛି ବିମାନରେ, ଯାହା ପାଇଁ ଠାକୁରଙ୍କର ଲକ୍ଷ୍ମୀନାରାୟଣ ମନ୍ଦିର, ଲକ୍ଷ୍ମୀନାରାୟଣଙ୍କର ଧୁଆ ଧୁଇ ମନ୍ଦିରକୁ ଠାକୁରଙ୍କୁ ବି କାଧୁଆ ପାଧୁଆ କରି ନୂଆ ବସ୍ତ୍ର ପରିଧାନ କରୁଛନ୍ତି। ସମସ୍ତଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ଦିଆଗଲାଣି, ସେଠି ମୋ ଜେଜେବାପାଙ୍କ ପ୍ରତିମୂର୍ତ୍ତିରେ ବି ନୂଆ ବସ୍ତ୍ର ପିନ୍ଧେଇ ଦିଆଗଲାଣି। ରେଡ଼ି ହେଉଛି ଆମ ଘରର ସବୁଠୁ ବଡ଼ ଝିଅ ନାନୀ, ନାନୀ ବି ହେଲେ ବ୍ୟସ୍ତ ଅଛି ସବୁ ସଜାସଜି କରିବାରେ। ଏଇ ଗୋଟେ ଛୋଟ ଭାଇ ବି ଅଛି, ସିଏ ବି ସହଯୋଗ କରୁଛି ସବୁ ବର୍ଷ, ସେ ଯେଉଁ ବର୍ଷ ଥାଏ ସବୁ ବର୍ଷ ସେ ହେଲ୍ପ କରେ। ଏ ବର୍ଷ ସେ ଅଛି, ଆର ବର୍ଷ ନଥିଲା, ସେ ଲକି ଏଥିରେ ସାହାଯ୍ୟ କରିପାରୁଛି ନା କ'ଣ। ନାନୀ ବି ତାର ମାଳ ବୁନ୍ଥିବାରେ ବ୍ୟସ୍ତ, ଆଉ ଏଠି ରୋହିତ ମାନେ ସଜାସଜି କରି ମନ୍ଦିର
ଏବେ ପୂଜା ଆରମ୍ଭ ହୋଇଯିବ। ପ୍ରତିବର୍ଷ ଆମର ବଡ଼ ବାପା ଆଉ ବଡ଼ ମା ପୂଜାରେ ବସନ୍ତି। ଘରର ଜ୍ୟେଷ୍ଠ ପୁଅ ହିସାବରେ ମା ଏଇ ଆଞ୍ଜୁଳି ଦେଉଛି ପୂଜା ଆରମ୍ଭ ହେବା ପୂର୍ବରୁ। ତାପରେ ବାବା ମାଉସୀ ଏବେ ପୂଜା ଆରମ୍ଭ ହେବ। Thank you।
पद्मनाभं सुरेशं विश्वधारं गगन सदृशं मेघवर्णं सुवर्णं लक्ष्मीकांतं कमलनयनं ज्योतिर्विद्यां महालक्ष्मी देवी तन्नो देवी प्रचोदया लक्ष्मीनारायण चमारविंदे पादपद्मपुष्पं समर्पयामि। पूजा संपन्न हो गला। पूजा पर आमर लक्ष्मी नारायण को गाँ सारा बुला जाए तो गाँ मानकर कम पड़गले आगे बहुत भिड़ होता धीरे धीरे समस्ते निजर कर्मपथ से गला फल तेणु नुआ गाड़ी टी बनाई आगुरी पूरा कांधरे नहीं जा होता देखी नि दर्शन कर चलू
मऊसा मौसी सब पिला माने देखी जालिया आज किए कि अपा नाती ये हूँ मौसींर सेकेंड नंबर बोहू मौसींर तीन जन बोहू ये हूँ मौसी आम फैमिली आमर ये जनी ही मौसी जमती समस्ते मौसी को बहुत भल पाती आए तो मऊसा मौसी को बहुत मानती बापा माँ को भी किसी कम मानती सम्मान दिखती बहुत मऊसा मौसी को ना करती सतरे मीछ कथा कहीं कह मौसी तो तीन टा फ्लोर करदे तीन जन पुअर तीन फ्लोर कर बाकी बड़ तो थिले कुआडे गले ये तो ना कौन कि तो नानी कौन गला स्कूल आज तुम स्कूल पूरा फ्लोर टा ना मौसी गाई भी रखी गाई सेवा भी कर बहुत मतलब लगे फूल फल भी लगे यही सब धान चाउल सब रखाई मौसी बहुत कर्मठ अच्छा सब बेले किना कि कम एम लगी था मौसी बाड़ी पटटा बहुत बड़ अच्छी सब मौसी एमती तीन पुओ बहु दीज रही मौसी टे आराम कर समस्ते एमती अच्छा भल समे अच्छा सुस्थ अच्छा ना से बड़ कथा सुस्थ मान चल बुले निज कम कर गाँ परिक्रमा पर देखु पी मंदिर आसिक स्थापना हो गला लक्ष्मी नारायण पी नेक्स्ट इयर पी गोटे धूमधाम पूजा हम दशावतार नुआ कबाट भी लगी भुवन में या दशावतार मूर्ति भल कार्य
ଖଣ୍ଡର ଅଛନ୍ତି ସବୁ ଦଶା ଅବତାର ଇଏ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖନ୍ତୁ ସବୁବେଳେ ବାପା ବାବା ଆଉ କକା ମାନେ ମନ୍ଦିରର କିଛି କିଛି ଏମିତି ଉନ୍ନତି କରିବା ପାଇଁ ଚେଞ୍ଜେସ୍ କରିବା ପାଇଁ ଡାକିଥାନ୍ତି ତାଙ୍କ ଦ୍ୱାରା ଯେତିକି ସମ୍ଭବ ହୁଏ ଡେଭଲପ୍ କରନ୍ତି ସେମାନେ ଦର୍ଶନ କରିଦିଅନ୍ତି ଲକ୍ଷ୍ମୀନାରାୟଣଙ୍କର ଏଇ ଗଣେଶଙ୍କର ମୂର୍ତ୍ତି ବିକ୍ଷା ବିନାଶ ଗଣେଶଙ୍କର ମୂର୍ତ୍ତି ଏଇଠି ଯେଉଁ ଅଛନ୍ତି ଦିଲ୍ଲୀରୁ ବାପା ମଗେଇଥିଲେ ଆଜିକୁ ହେଇଗଲାଣି 15-16 ଇୟର୍ସ ଏମିତି ଦିଲ୍ଲୀରୁ ବାପା ମଗେଇଥିଲେ ମନ୍ଦିରର ପୂଜା ତ 28 ଇୟର୍ସ କମ୍ପ୍ଲିଟ୍ ହେଇଗଲାଣି 28 କି 29 ଏମିତି ତା'ପରେ ପ୍ରସାଦ ଘଣ୍ଟା ଚାଲିଛି ବାହାରେ ଓଡ଼ିଶାର ପ୍ରସିଦ୍ଧ ସେଓ ବୁନ୍ଦି ନାନୀ ତା'ର ଫଳ କଟାକୁଟି ପ୍ରସାଦ ବନେଇବାରେ ଲାଗିଛି ନାନୀ ଇଏ ହଉଛି ହସିନା ଆଉ କାଳିଆଙ୍କର ପୁତ୍ର ମଣି କକାଙ୍କର ନାତି ହଁ 21-22 ଦିନ ତାକୁ ଆସିକି ଅଲଗା ଅଲଗା ଦେଇଛି ସେ ମୁଠି ଖାଇଯାଉ କିଛି ଦିନ ଟିକେ ବଡ ହବ ଛୁଆ ଗୁଡା ଫଟୋରେ ବଡ ଦେଖାଯିବେ ନାଇଁ କି ସେକେଣ୍ଡ ନମ୍ବର ଜେଜେ ବଡ ଜେଜେ ବଡ ସେକେଣ୍ଡ ବଡ ହଁ ସେକେଣ୍ଡ ବଡ